ନାମିତ ହେଇଯିବ। ଯେତେବେଳେ ଆମେ କାମ କରିବା, ଆମର ପରିଚୟ ସୃଷ୍ଟି ହେବ। ତେଣୁ ଆପଣମାନେ ଭୁଲି ଯାଆନ୍ତୁ ଯେ ଆପଣ କିଛି କେଉଁ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ଆପଣ ଜଣେ କ୍ଷତ୍ରିୟ, ଆଉ କ୍ଷତ୍ରିୟ ଜାତିର ପାରମ୍ପରିକ ହିସାବରେ ଆପଣ ତାଙ୍କର ପ୍ରତିନିଧି। ଏଇ ଯେଉଁ ବଟବୃକ୍ଷଟି ଉତ୍ପନ୍ନ ହେଇଛି, ତାର ସମସ୍ତେ ଗୋଟେ ଗୋଟେ ଜଡ଼। ଜଡ଼ ମାନେ ଯେଉଁ କହନ୍ତିନି, ମୂଳ କହନ୍ତି। ତେଣୁ କିଏ ସେ ଏଥିରେ ମୂଳ ବୋଲି କେହି ନୁହନ୍ତି। ଆପଣ ସମସ୍ତେ ଗୋଟେ ଗୋଟେ ମୂଳ, ଆଉ ସମସ୍ତେ ଯେଉଁ ବଟବୃକ୍ଷର। ଆଉ ଆପଣମାନଙ୍କର କାର୍ଯ୍ୟଦକ୍ଷତା, ଆପଣମାନଙ୍କର ଯେଉଁ ମାର୍ଗଦର୍ଶନ, ଏ ସମାଜକୁ କେହି ନା କେହି ଉପର ସ୍ଥାନକୁ ନେବ। ଆଉ ଯେଉଁ ଅଧିକାର ପାଇଁ ଆମେ ଲଢ଼ିବା ପାଇଁ, ଯେଉଁଟା ଏଇଠି କାଳନ୍ଦୀ ଭାଇ କହୁଥିଲେ ଯେ ଆମର ଏଇ ଅଧିକାର ପାଇଁ ଆମେ କାର୍ଯ୍ୟ କରିବା ବା ଏଇ ଅଧିକାର ପାଇଁ ଆମର ଆଗକୁ କାର୍ଯ୍ୟଦକ୍ଷତା ହେବ, ନିଶ୍ଚିତ ଭାବେ ଆମେ ସମ୍ବିଧାନରେ ଆମେ କ୍ଷତ୍ରିୟ ଅଧିକାର ନେବା। ଆଉ ନେବା ଆମେ ଏମିତି ନ ମାଗିକି ନେବାନି। କଥା କହିଛି, ଯଦି ତମେ ଆମକୁ ଦେବ, ସ୍ୱ ଇଚ୍ଛାରେ ତମେ ଦେବ, ଯେଉଁଟାକି ଆମ ମନ ସନ୍ତୁଷ୍ଟି ହେବନି। ଆମେ ଯଦି ଛଡ଼େଇକି ନେବୁ, ତାହେଲେ ଆମ ସ୍ୱ ଇଚ୍ଛାରେ ଆମେ ନେବୁ, ତାହେଲେ ଆମର ଯେଉଁଟା ସନ୍ତୁଷ୍ଟି ହେବ। ତେଣୁ ଆମେ ଯାହା ଆଣିବା, ଛଡ଼େଇକି ଆଣିବା। କାହିଁକି ନା ଯିଏ ଦିଏ ସେ ଖୁସିରେ ତା ଇଚ୍ଛା ଯେତିକି ହେବ ସେତିକି ନେବ, କିନ୍ତୁ ଛଡ଼େଇକି ଯିଏ ନିଏ ତା ଖୁସିରେ ସିଏ ନେଇକି ଯିବ। ଆପଣ ଦେଖିଥିବେ, ଯେତେବେଳେ କୌଣସି ଶିକାରୀ, ଶିକାରୀ ମାନେ ଚିତାବାଘ କଥା କହିବି, ଚିତାବାଘ କ'ଣ କରେ? ସେ ଖୁବ୍ ଛଡ଼େଇକି ନେଇକି ଆସେ। କିନ୍ତୁ ତା ଠାରୁ ଯେତେବେଳେ ଛଡ଼ାନ୍ତି କେଉଁମାନେ ଯେଉଁ ଅଛନ୍ତି, ଅନ୍ୟ ଯେଉଁ ଜୀବମାନେ ଥାଆନ୍ତି, ସେ ତାକୁ ଇଏ କୁହନ୍ତି କ'ଣ, ହେଣ୍ଟା ବାଘ ନା କ'ଣ କୁହନ୍ତି ତାକୁ ଓଡ଼ିଆରେ? ହଁ। ତେଣୁ ସେମାନେ କ'ଣ କରନ୍ତି? ସେ ଜାଣିଛନ୍ତି ଇଏ ହେଉଛି ଶିକାରୀକୁ ଧରିକି ଆସିଛି, ତେଣୁ ସେ ଦଳବଦ୍ଧ ହେଇଯାଆନ୍ତି। ଦଳବଦ୍ଧ ହେବା ଦ୍ୱାରା କ'ଣ ହୁଏ ନା ଚିତାବାଘ ତା ଦେହରେ ସେ ତାର ଶକ୍ତିକୁ ହରେଇଥାଏ, ରହିଥାଏ। ତେଣୁ ବର୍ତ୍ତମାନ ଯେଉଁ ଚିତାବାଘ ହେଇକି ଯେଉଁ ଶିକାର ଧରିକି ବସିଛନ୍ତି, ତେଣୁ ଆମେ ଶିକାର ଉପରେ ମାଡ଼ି ବସିବାକୁ, ଆମକୁ ମାଡ଼ିବାକୁ ହେଲେ ଆମକୁ ଦଳବଦ୍ଧ ହେବା ପାଇଁ। ଆଉ ଏଇ ଦଳବଦ୍ଧ ଆପଣମାନେ ହିଁ କରିବେ। ତେଣୁ ମୁଁ ହେଉଛି ହରିହର ରାଉତ, ମୋ ଘର ହେଉଛି ପରଜାପଡ଼ା, ବଡ଼ମ୍ବା, କଟକ ଜିଲ୍ଲା। ଆଉ ମୁଁ ଆପଣମାନଙ୍କ ଭିତରେ ଜଣେ ସଦସ୍ୟ, କେବଳ ରାଷ୍ଟ୍ରୀୟ କ୍ଷତ୍ରିୟ ସଂଘର ଜଣେ ସାଧାରଣ କର୍ମୀ ହିସାବରେ ଆପଣମାନଙ୍କ ସହିତ ପ୍ରଥମେ ବର୍ତ୍ତମାନ ପରିଚିତ ଅଛି। ଆପଣମାନେ ଯେତେବେଳେ ସମସ୍ତେ କାର୍ଯ୍ୟ କରି ଚାଲିବେ, ମୁଁ ଆପଣଙ୍କ ସହିତ ସେଇଭଳି କାର୍ଯ୍ୟ କରି ଚାଲିବି। ଆପଣ ଯାହା ଆଉ ମୁଁ ସେଇଆ, ଆମ ଭିତରେ ସମାନତା ସମସ୍ତେ। ଆମର ଆଉ କୌଣସି ପରିଚୟ ନାହିଁ। କେବଳ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସମସ୍ତେ କାର୍ଯ୍ୟକର୍ତ୍ତା ଯାହା, ଆମେ ସମସ୍ତେ ସେଇଆ। ଧନ୍ୟବାଦ। ହରିହର, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଯେଉଁ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ କାହିଁକି ଏ କ୍ଷେତ୍ରୀୟ ସଂଗଠନ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଏବଂ ଜଡ଼ିତ ହେଲା ପରେ କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ, ସେ ବିଷୟରେ କିଛି ସୁଚିନ୍ତିତ ମତାମତ ଦିଅନ୍ତୁ।